ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ବିଚାର କରିବା, ବିଚାର ନ କରିବାର ଆଜି ଅନେକ ଲୋକଙ୍କ ଅନ୍ୟ ବିଚାର କରିବା ସ୍ୱଭାବ, ଅନ୍ୟର ଭୁଲ ଧରିବା ସ୍ୱଭାବ, ଅନ୍ୟକୁ ନିନ୍ଦା କରିବା ସ୍ୱଭାବ, ଅନ୍ୟକୁ ଦୋଷୀ କରିବା, ଅନ୍ୟକୁ ଅପମାନ କରିବା, ମିଥ୍ୟା କହିବା ସ୍ୱଭାବ ରହିଥାଏ। ଏହିସବୁ ସ୍ୱଭାବ ରହିଥିବା ମନୁଷ୍ୟକୁ ଈଶ୍ୱରଙ୍କର ବାକ୍ୟ କ'ଣ କହେ? ମାଥିଉ ଲିଖିତ ସୁସମାଚାର 1ର 7ର 1, "ତୁମେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମେମାନେ ବିଚାରିତ ହେବ।" ତେବେ ଏଇ ଯେ ମନୁଷ୍ୟ ଜଗତରେ ଅନେକ ନିନ୍ଦା, ଅନେକ ଅପମାନ, ଭୁଲ ଧରି ବିଚାର କରୁଥାଏ, ସେଇ ବିଚାର ଗୋଟିଏ ଦିନ ଆପଣଙ୍କୁ ଏବଂ ମୋତେ ବିଚାର କରିବା ଦିନ ଅଛି। ତେବେ ସେଇ ମନୁଷ୍ୟମାନଙ୍କୁ ପ୍ରଭୁ କହନ୍ତି, "ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକା, ତାହାପରେ ନିଜ ଭାଇର ଆଖିରୁ କୁଟାଟିକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ।" ରୋମୀୟ ତାର 2ର 1ରେ ଦେଖିଲେ, "ଅତଏବ ହେ ମନୁଷ୍ୟ, ବିଚାର କରୁଥାଅ ଯେ ତୁମ୍ଭେ ଯିଏ କେହି ହୁଅ, ତୁମର ଉତ୍ତର ଦେବାର ବାଟ ନାହିଁ।" ତେବେ ଆଜି ଜଗତରେ ଆପଣମାନେ କେଉଁ ବିଚାର କରିବା ସ୍ୱଭାବ ରହିଛି? କେଉଁ ସ୍ୱଭାବ ଆପଣମାନେ ସଞ୍ଚୟ କରୁଅଛନ୍ତି? ଦେଖନ୍ତୁ, ଆପଣଙ୍କୁ ଗୋଟେ ଦିନ, ମୋତେ ଗୋଟେ ଦିନ ଅଛି, ଯାହାକି ବିଚାର ଦିନ। ଆଉ ସେଇ ବିଚାରରେ ଆମେ କରିଥିବା ବିଚାର ଏବଂ ଆପଣ କରିଥିବା ବିଚାର ଆପଣଙ୍କୁ ଧରିବ। ତେବେ କି ପ୍ରକାର ସ୍ୱଭାବ ଆପଣଙ୍କର ଅଛି? ଯଦି ଏଇ ପ୍ରକାର ସ୍ୱଭାବ ଅଛି, ଅନ୍ୟକୁ ଦୋଷୀ କରିବା, ଅନ୍ୟକୁ ନିନ୍ଦା କରିବା, ଅନ୍ୟକୁ ମିଥ୍ୟା କହିବା, ଅନ୍ୟକୁ ଅପମାନ କରିବା, ଏଇ ପ୍ରକାର ଯଦି ଅନ୍ୟକୁ ବିଚାର କରିବା ସ୍ୱଭାବ ଅଛି, ତାହେଲେ ଏଇ ବାକ୍ୟ ପ୍ରକାର ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଯାକୁବ 4ରେ ଦେଖିଲେ, 4ର 12ରେ ଦେଖିଲେ, ବ୍ୟବସ୍ଥାଦାତା, ବିଚାରକର୍ତ୍ତା ଜଣେ ମାତ୍ର, ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ, ଯିଏକି ଆପଣଙ୍କୁ ଓ ମୋତେ ବିଚାର କରିବେ। ତେଣୁ ରୋମୀୟ 14 ଅଧ୍ୟାୟରେ, ବିଶ୍ୱାସରେ ଯିଏ ଦୁର୍ବଳ, ତାକୁ ଗ୍ରହଣ କର, ଗ୍ରହଣ କର, ତା ପାଇଁ ପ୍ରାର୍ଥନା କର। ତେବେ ଆପଣଙ୍କୁ ପ୍ରାର୍ଥନା କରିବା ଜୀବନ, ପ୍ରାର୍ଥନା କରିବା ସ୍ୱଭାବ ଆବଶ୍ୟକ। ପ୍ରାର୍ଥନା କରିବା, ଆପଣଙ୍କର ଜୀବନରେ ପ୍ରାର୍ଥନା କରିବା ସ୍ୱଭାବ ଅଛି କି? ଆପଣଙ୍କର ଜୀବନରେ ଅନ୍ୟକୁ ବିଚାର କରିବା ସ୍ୱଭାବ ଅଛି? ତେବେ ଆପଣ ଯଦି ଅନ୍ୟକୁ ବିଚାର କରିବା ସ୍ୱଭାବ ଅଛି, ଆପଣଙ୍କର ଯଦି ଅନ୍ୟକୁ ନିନ୍ଦା କରିବା ସ୍ୱଭାବ ଅଛି, ତାହେଲେ ଏଇ ବାକ୍ୟ ପ୍ରକାର ଆପଣ ପରିବର୍ତ୍ତନ ହୁଅନ୍ତୁ। ଏଇ ବାକ୍ୟ ପ୍ରକାର ଆପଣଙ୍କର ଜୀବନକୁ ସୁରକ୍ଷା ଭାବରେ ରଖନ୍ତୁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କୁ, ଆପଣ ପରିବାରକୁ ଆଶୀର୍ବାଦ କରନ୍ତୁ।